ଆପଣ ଅବଚେତନ ଈର୍ଷା ବିଷୟରେ ଶୁଣିଛନ୍ତି? ଅନକନସିୟସ୍ ଜେଲସି, ଯାହାକୁ ସରଳ ଭାଷାରେ ନଜର କୁହାଯାଏ। କୁହାଯାଏ କି ଜୀବନରେ ଆସୁଥିବା ପ୍ରତ୍ୟେକଟି ଖୁସିକୁ, ବହୁ ମୂଲ୍ୟବାନ ସମ୍ପର୍କକୁ ଦୁନିଆଠୁ ଲୁଚେଇକି ରଖିବା ଉଚିତ। ଖୁସିରେ ପାଗଳ ହୋଇକି ସମସ୍ତଙ୍କ ପାଖରେ ସବୁକିଛି କହିବା ଉଚିତ ନୁହଁ। ଇଣ୍ଟେନ୍ସନାଲି ତ ଲୋକମାନେ ଆପଣଙ୍କର ଖରାପ ଚାହାନ୍ତି ନାହିଁ, କିନ୍ତୁ ଯେତେବେଳେ ଆପଣ ଲୋକମାନଙ୍କ ପାଖରେ ନିଜର ଖୁସିକୁ ପ୍ରକାଶ କରନ୍ତି, ତ ସେଇ ଖୁସି ଭିତରେ ଲୋକମାନେ ନିଜର ଦୁଃଖକୁ ଦେଖିପାରନ୍ତି, ନିଜର ଦୁଃଖକୁ ଅନୁଭବ କରନ୍ତି। ସେମାନେ ଫିଲ୍ କରନ୍ତି କି କାଶ ମୋ ପାଖରେ ବି ଏଇ ଜିନିଷଟା ଥାଆନ୍ତା କି, କାଶ ମୋ ଜୀବନରେ ବି ଏମିତି ଗୋଟେ ମଣିଷ ଥାଆନ୍ତା କି, କାଶ ମୋ ଜୀବନରେ ବି ଏତିକି ଖୁସି ଥାଆନ୍ତା କି। ଅନକନସିୟସଲି ସେମାନେ ଗୋଟେ ନେଗେଟିଭ୍ ଏନର୍ଜି ରେଡ଼ିଏଟ୍ କରନ୍ତି ଆପଣଙ୍କ ପାଖକୁ, ଆଣ୍ଡ ସେଇ ନେଗେଟିଭ୍ ଏନର୍ଜି ଆପଣଙ୍କ ଲାଇଫ୍ରେ ଯେଉଁ ଖୁସି ଜିନିଷଟି ଥିବ, ତାକୁ ଆଫେକ୍ଟ କରେ। ଆଣ୍ଡ ଧୀରେ ଧୀରେ ଯେଉଁ ଜିନିଷଟି ପାଇଁ ଆପଣ ବହୁତ ଖୁସି ଥିବେ, ଏଣିକି ସେ କୌଣସି ଜିନିଷ ହଉ, କୌଣସି ସକ୍ସେସ୍ ହଉ, କୌଣସି ମଣିଷକୁ ନେଇକି, ଧୀରେ ଧୀରେ ସେଇ ରିଲେସନସିପ୍, ସେଇ ଜିନିଷ, ସେଇ ସକ୍ସେସ୍ ଆଫେକ୍ଟ ହେବାକୁ ଲାଗେ। ସେଥିପାଇଁ କୁହାଯାଏ କି ଯଦି ଏମିତି ଗୋଟେ ଜିନିଷ ଆପଣଙ୍କ ଲାଇଫ୍ରେ ଅଛି, ଯାହା ଆପଣଙ୍କୁ ବହୁତ ଖୁସି ଦିଏ, ତାକୁ ଚେଷ୍ଟା କରନ୍ତୁ ସବୁବେଳେ ନିଜ ଯାଏଁ ସୀମିତ ରଖିବା ପାଇଁ। Thank you.